ରସିଦ ଖାନଙ୍କ ବଡ଼ ଖୁଲାସା, ଭାରତ ପକ୍ଷରୁ ଖେଳିବାକୁ ମିଳିଥିଲା ଅଫର, କାହିଁକି କଲେ ମନା? ଆଫଗାନିସ୍ତାନର ଷ୍ଟାର ସ୍ପିନର ରସିଦ ଖାନଙ୍କୁ କିଏ ବା ନ ଜାଣେ? କିନ୍ତୁ ଆପଣ ଜାଣନ୍ତି କି, ରସିଦ ଖାନ ଆଫଗାନିସ୍ତାନ ନୁହେଁ, ବରଂ ଭାରତୀୟ ଦଳ ପକ୍ଷରୁ କ୍ରିକେଟ ଖେଳିଥାନ୍ତେ? ନିକଟରେ ରସିଦ ଏକ ସାଂଘାତିକ ଖୁଲାସା କରିଛନ୍ତି ଯେ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବା ଏବଂ ଭାରତୀୟ ନାଗରିକତା ପାଇଁ ବଡ଼ ପ୍ରସ୍ତାବ ମିଳିଥିଲା। ନିଜ ପୁସ୍ତକ "ରସିଦ ଖାନ: ଫ୍ରମ୍ ଷ୍ଟ୍ରିଟ୍ସ ଟୁ ଷ୍ଟାରଡମ୍'ରେ ରସିଦ ଲେଖିଛନ୍ତି ଯେ 2023 ଆଇପିଏଲ୍ ସମୟରେ ସେ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିଥିଲେ। ସେହି ବ୍ୟକ୍ତି ଜଣକ ରସିଦଙ୍କୁ କହିଥିଲେ, "ତୁମ ଦେଶର ପରିସ୍ଥିତି ଖରାପ, ତେଣୁ ତୁମେ ଭାରତ ଚାଲିଆସ। ଆମେ ତୁମକୁ ଭାରତୀୟ ଡକ୍ୟୁମେଣ୍ଟ ଦେବୁ ଏବଂ ତୁମେ ଏଠାରେ ରହି ଭାରତ ପାଇଁ କ୍ରିକେଟ ଖେଳ।" କେବଳ ଭାରତ ନୁହେଁ, ବରଂ ଅଷ୍ଟ୍ରେଲିଆରୁ ମଧ୍ୟ ରସିଦଙ୍କୁ ସମାନ ପ୍ରସ୍ତାବ ମିଳିଥିଲା। କିନ୍ତୁ ରସିଦଙ୍କ ଉତ୍ତର ସମସ୍ତଙ୍କ ହୃଦୟ ଜିତିନେଇଛି। ରସିଦ ସେମାନଙ୍କୁ ହସିକି ଧନ୍ୟବାଦ ଜଣାଇ କହିଥିଲେ, "ମୁଁ ଯଦି ମୋ ଦେଶ ପାଇଁ ଆଫଗାନିସ୍ତାନ ପାଇଁ ନ ଖେଳେ, ତେବେ ମୁଁ ଅନ୍ୟ କୌଣସି ଦେଶ ପାଇଁ କ୍ରିକେଟ ଖେଳିବି ନାହିଁ।" ନିଜ ମାତୃଭୂମି ପ୍ରତି ରସିଦଙ୍କ ଏହି ଭଲ ପାଇବା ଆଜି ତାଙ୍କୁ ବିଶ୍ୱ କ୍ରିକେଟର ଜଣେ ମହାନ ଖେଳାଳି ଭାବେ ଉଭା କରିଛି। ରସିଦ ଖାନଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ରୋଚକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।